ଆମ ରାଜ୍ୟ ଓଡ଼ିଶା କଳା ସଂସ୍କୃତିରେ ଭରପୁର ରହିଛି ଓ ଏହା ଏକ ନିଆରା ପରମ୍ପରା। ଏହା ବ୍ୟତୀତ ବି ଅନେକ ପ୍ରାଚୀନ କଳାକୃତି ରହିଛି, ଅନେକ କାରୁକାର୍ଯ୍ୟ ମଧ୍ୟ ବି ଏଯାବତ୍ ଲୋକଲୋଚନକୁ ଆସିନାହିଁ। ବର୍ଷ ବର୍ଷର ପୁରୁଣା ଐତିହ୍ୟ ମଧ୍ୟ ବି ଏଯାବତ୍ ଲୁଚି ରହିଛି, ତାହାକୁ ପୁନଃନିର୍ମାଣ ଓ ପୁନଃ କିଭଳି ଭାବେ ଉଜ୍ଜୀବିତ କରାଯିବ ସେଥିପାଇଁ ଏ କ୍ଷେତ୍ରରେ ଇଣ୍ଟା କାମ କରୁଛି। ମୋ ପଛପଟରେ ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖାଉଥିବେ, ଇଏ ହେଉଛି ଲାଙ୍ଗୁଳା ରଣସିଂହ ଦେବଙ୍କ ପିରିୟଡ଼ର, ଇଏ ହେଉଛି ଗୋଟେ ମଣ୍ଡପ ସଦୃଶ ଯେଉଁଠାରେ ରାଜା ଆସି ଏଠାରେ ଗ୍ରୀଷ୍ମ ପ୍ରବାହ ସମୟରେ ଆସିକି ପବନ ଖାଆନ୍ତି, କିଭଳି ଭାବେ ସେମାନେ ଥଣ୍ଡା ପାଇବେ। ରାଜା ସେତେବେଳେ ଆସିକି ହାତୀ ସହିତ ଉପରେ ହିଁ ବସିଥାନ୍ତି ଓ ଏଠାରେ ପବନ ଖାଆନ୍ତି। ଆପଣ ଦେଖୁଥିବେ, ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖୁଥିବେ କିଭଳି ଭାବେ ଏଥିରେ ପ୍ରାଚୀନ କାରୁକାର୍ଯ୍ୟ ରହିଛି, ଯେଉଁ ଲାଟେରାଇଜ୍ ଷ୍ଟୋନ୍ ମାଧ୍ୟମରେ ଏହାକୁ ନିର୍ମାଣ କରାଯାଇଛି। ଆଉ ଏହି ଦୃଶ୍ୟ ବି ଦେଖୁଥିବେ କିଭଳି ଭାବେ ହାତୀ ଉପରେ ସିଂହର ପ୍ରତିମୂର୍ତ୍ତି ରହିଛି। ଅନେକ ସୂକ୍ଷ୍ମ କାରୁକାର୍ଯ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା, ଯାହା କୋଣାର୍କ ସମୟର ବୋଲି ଯାହା ଅନିଲ ଧୀର ଆମକୁ ଯେଉଁ ଅଛନ୍ତି ଇଣ୍ଟାକ୍ର ଆମକୁ ସୂଚନା ଦେଇଛନ୍ତି। ଏହା କାରୁକାର୍ଯ୍ୟକୁ କିଭଳି ଭାବେ ସରକାର ଆକୁ ରକ୍ଷଣାବେକ୍ଷଣ କରିବେ ସେଥିପାଇଁ ଇଣ୍ଟାକ୍ ପହଞ୍ଚିଛି ଏଠାରେ। ଇଣ୍ଟାକ୍ ଏ ଦିଗରେ କିଭଳି କାର୍ଯ୍ୟ କରିବ ଆଲୋଚନା କରିବା ଅନିଲ ସହିତ। ଆଉ କ'ଣ କହିବେ, ଏହା କେଉଁ ସମୟର ଆକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଆମେ ଯେଉଁ ଆଇକନୋଗ୍ରାଫି ଆଉ ଯାହା ଲୋକାଲ ଲିଜେଣ୍ଡ ଆମେ ଯାହା ଶୁଣିଛୁ ସେଇଟା, ଏଇଟା କଣ୍ଟେମ୍ପରାରୀ ୱିଥ୍ କୋଣାର୍କ, ବହୁତ ପୁରୁଣା ମନ୍ଦିର ବା ମଣ୍ଡପ। ଏଇଟା ଯେମିତି ପ୍ରଥମ ଦୃଷ୍ଟିରେ ଦିଶାଏ ମନ୍ଦିରର ବେସ୍, କିନ୍ତୁ ଏଇଟା ମନ୍ଦିରର ବେସ୍ ନାହିଁ, ତା ଭିତରେ କିଛି ଗର୍ଭଗୃହ କି କିଛି ଷ୍ଟେପ୍ ବି ଉପରେ ଯିବାକୁ ନାହିଁ। ଏଇଟା ଗୋଟେ ମଣ୍ଡପ, ଏଇଟା ଗୋଟେ ମାନେ ରେଷ୍ଟ ପ୍ଲାଟଫର୍ମ, ଯେଉଁଠି ରଜା ଆସୁଥିଲେ। ସେ କ'ଣ ପବନ ଖାଇବା ପାଇଁ ଆସୁଥିଲେ କି ଏଠି ସଭା କରିବା ପାଇଁ ଆସୁଥିଲେ କି ପ୍ରୋକ୍ଲେମେସନ୍ ପାଇଁ ଆମେ ଜାଣିନୁ, ବହୁତ ଲୋକାଲ ଲେଜେଣ୍ଡ। କିନ୍ତୁ ଏଇଟା ସେଇ ହାଇଟ୍ରେ ଅଛି କି ରଜା ଯେତେବେଳେ ହାତୀରେ ଆସୁଥିଲେ ସିଧା ହାଉଡ଼ାରୁ ତା ଉପରେ ସ୍ପ୍ରେ ଉପରକୁ ଯାଉଥିଲେ। ଆଉ ଯାହା ଆମେ ଦେଖିଛୁ ଚାରା ମାନେ ତାକୁ ଗଜସିଂହ ଏଇଥିପାଇଁ କହୁଛନ୍ତି, କାହିଁକି ପ୍ରିଡୋମିନେଟ୍ଲି ମନ୍ଦିରରେ ଚାରିପଟେ ଗଜସିଂହର ମୋଟିଫ୍ ଅଛି, କର୍ଣ୍ଣର ଷ୍ଟୋନ୍ରେ ଅଛି, ଫ୍ଲାଟ୍ ଷ୍ଟୋନ୍ରେ ଅଛି, ଚାରିଟା ଇଏ ଅଛି ଯେମିତି ଆମର ମନ୍ଦିରରେ ପାର୍ଶ୍ୱ ଦେବତା ଥାଏ, ଚାରିଟା ନିଶ ଚାରି କୋଣରେ ଅଛି। ଗୋଟେରେ ଗୋଟେ ଇରୋଟିକ୍ ଇମେଜ୍ ଅଛି ମୈଥୁନ, ଯେଉଁ ଆମର ପାର୍ସିଆଲି ଡ୍ୟାମେଜ୍, କିନ୍ତୁ ଆଉ ତିନିଟାରେ ବି ସେଇଥିଲା। ଏଠି କିଛି ଦେବୀ ଦେବତାଙ୍କର ଇଏ ନାହିଁ, କିଛି ରିପ୍ରେଜେଣ୍ଟେସନ୍ ନାହିଁ। ଯାହା ମୁଁ ଯେମିତି କହିଲି, ଓଡ଼ିଶା ଟେମ୍ପଲ୍ ଶୈଳୀର ଷ୍ଟ୍ରଙ୍ଗ ଆଇକୋନୋଗ୍ରାଫି ଯେଉଁଟା ଗଜସିଂହ, କିଛି ଲୋଟସ୍ ବି ଅଛି, କିଛି ଡ୍ୟାମେଜ୍ ହୋଇଯାଇଛି, କିନ୍ତୁ ଲୋକାଲ୍ ଷ୍ଟୋନ୍ରେ ତିଆରି। ଖଣ୍ଡଲାଇଟ୍ ଷ୍ଟୋନ୍ ବି ଆ ପାଖରେ ହିଁ କ୍ୱାରି ହୁଏ, ଲେଟରାଇଟ୍ ଷ୍ଟୋନ୍ ଏଇ ଗାଁରେ ହିଁ ହୁଏ, ସେ ଜାଗାରୁ ଚାରିଆଡ଼େ ଅଛି ଖଣ୍ଡଲାଇଟ୍ ଷ୍ଟୋନ୍, ମଝିରେ ଲେଟରାଇଟ୍ ଷ୍ଟୋନ୍। ମନ୍ଦିର ଅବସ୍ଥା ଆପଣ ଆମେ କହିପାରିବୁ ଟିକେ ଡେଟେରିଲେସନ୍ ଉପରେ ଅଛି, ପଛ ପୋର୍ସନ୍ଟା ବୋଧେ ପଡ଼ିଯିବ, କାହିଁକି ଏତେ ବର୍ଷ ହେଲା, ଶହେ ଶହେ ବର୍ଷ ତା'ର କିଏ କେୟାର୍ ନେଇନାହାନ୍ତି। ଗାଁବାଲା ଯାହା ନିଜେ ତାକୁ ଯାହା ଦେଖୁଛନ୍ତି, ଆମେ ଚାହିଁବୁ ଏଇଟା ଷ୍ଟେଟ୍ ଆର୍କିଓଲୋଜି ଆଉ ଆର୍କିଓଲୋଜି ASI ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆସିକି ଆର ପ୍ରପର୍ ଗବେଷଣା କରନ୍ତୁ, ଆମେ ଏକ୍ସପର୍ଟ ନୁହେଁ। ସେ ଯଦି ପ୍ରପର୍ ଗବେଷଣା କରିବେ ତା'ର ଟାଇମ୍ ପିରିୟଡ଼୍ ଏକ୍ଜାକ୍ଟ କ'ଣ ପାଇଯିବେ। ଆଉ ଏ ଜାଗାଟା ଆମକୁ ଲାଗୁଛି ଗୋଟେ ରିଚ୍ ଆର୍କିଓଲୋଜିକାଲ ସାଇଟ୍ ବି, ଯଦି ଆମେ ଏତି ମାନେ ଭୂମି ଉପରେ ଏତେ ଜିନିଷ ପାଉଛୁ, ଯଦି ଏଠି ଗୋଟେ ଏକ୍ସକାଭେସନ୍ ହୁଏ ନିଶ୍ଚୟ ବହୁତ ଜିନିଷ ବାହାରିବ। ସେଠି ଆଉ ଗୋଟେ ମନ୍ଦିର ଅଛି ଯେଉଁଟା ଭଗ୍ନ ଅବସ୍ଥାରେ ଥିଲା, ତାକୁ ରିକନଷ୍ଟ୍ରକ୍ଟ କରିଛନ୍ତି, ସେଠି ଗୋଟେ ବ୍ୟୁଟିଫୁଲ୍ ଚାମୁଣ୍ଡା ଇମେଜ୍ ଗୋଟେ ପୋର୍ସନ୍ ବାହାରେ ରଖିଛନ୍ତି। ଗୋଟେ ଶିବ ମନ୍ଦିର ଅଛି ସେଇଟା ବି ପ୍ରାଚୀନ କାଳର, ସେ କୋଣରେ ଗୋଟେ ଡ୍ରାଇ ଜଙ୍କ୍ସନ୍ରେ ଏଇଟା ଅଛି, ଇମ୍ପୋର୍ଟାଣ୍ଟ ବଟ୍ ଇଗ୍ନୋର୍ଡ ଆଣ୍ଡ ୟୁ ନୋ ନନ୍ ଲିଷ୍ଟେଡ୍ ମନ୍ୟୁମେଣ୍ଟ, ଯେଉଁଟା ସାଙ୍ଗେ ସାଙ୍ଗେ ତାକୁ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ କରିକି ଯାହା ପ୍ରପର୍ ତାକୁ ଲାଇଟନିଂ ଆଉ ଗୋଟେ ବାଉଣ୍ଡରୀ କରିକି ତାକୁ ପ୍ରୋଟେକ୍ସନ୍ ଦେବା କଥା। ସାର୍ ତ କହୁଥିଲେ ଆପଣ ଏ ସମୟରେ ରିସର୍ଚ୍ଚ କରୁଛନ୍ତି, କେମିତି ଦେଖୁଛନ୍ତି ଏ ପୁରୁଣା ଐତିହ୍ୟ? ଦେଖନ୍ତୁ, ଏଇଟା କୌଣସି ଦୂରରୁ ଦେଖିଲେ ଆପଣଙ୍କୁ ଦେଖାଯିବ ଗୋଟେ ମନ୍ଦିରର ବେଶ ଭଳିଆ, କିନ୍ତୁ ଏଇଟା ମନ୍ଦିରର ବେଶ ନୁହଁ, ଆକୁ କୁହାଯାଉଛି ଗଜସିଂହ ମଣ୍ଡପ। ଏଇଟା ଲୋକାଲ୍ସ ହିଁ ନାଁ ଦେଇଛନ୍ତି, ଆଉ ଏଠିକାର ଯାହା ଲୋକ କଥା କହୁଛି, ଆଉ ଉପରକୁ ଆସିକି ଲାଙ୍ଗୁଳା ନରସିଂହଦେବ ବସୁଥିଲେ, ଯେଉଁଟା କହୁଛନ୍ତି ଲାଙ୍ଗୁଳା ନରସିଂହଦେବ କିଏ ନା, ସେ ଯେଉଁ ମହାନ ଶାସକ ଯିଏକି କୋଣାର୍କ ମନ୍ଦିର ତିଆରି କରିଥିଲେ। କିନ୍ତୁ ଆମେ ଯଦି ଐତିହାସିକ ଦୃଷ୍ଟିକୋଣରୁ ବିଚାର କରିବା, ଗଙ୍ଗମଞ୍ଚରେ ଚାରିଜଣ ନରସିଂହଦେବ ଆସୁଛନ୍ତି, ଏଠି ଏଠିକାର ଯେଉଁ ମାନେ ଆମର ପ୍ରତ୍ନତାତ୍ତ୍ୱିକ ବିଭବରୁ ଆମେ ଦେଖୁଛେ, ଆଗରେ ଗୋଟେ ଆପଣ ଦେଖିବେ ଚାମୁଣ୍ଡାଙ୍କର ମୂର୍ତ୍ତି ବାହାରୁଛି, ଆଉ ସେଠି ଗୋଟେ ଭଗ୍ନ ମନ୍ଦିର ଥିଲା ଏଇ ମାନେ ମଣ୍ଡପକୁ ହିଁ ଲାଗିକି। ଆଉ ସେପଟେ ଆଗରେ ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିର ଅଛି, ଯେଉଁଟାକି କଖରା ଶୈଳୀର ମନ୍ଦିର, ଯେମିତି ଆମେ ଦେଖୁଛେ ଭୁବନେଶ୍ୱରରେ ଆମର ବୈତାଳ ମନ୍ଦିର ହେଉ ବା 84 ବରାହି ମନ୍ଦିର ହେଉ, ସେଇ ଟାଇପ୍ର କଖରା ଶୈଳୀର ମନ୍ଦିର ଗୋଟେ ଏଠି ଅଛି, ଯେଉଁଟାକି ଲୋକାଲ୍ସ କହୁଛନ୍ତି ଯେ ସେଠି ଗୋଟେ ଅଭିଲେଖ ଅଛି ନରସିଂହଦେବଙ୍କର 9 ବିଛା ନକ୍ଷତ୍ରରେ ହେଇଥିଲା, ସେଇଟା ଆମେ ଦେଖିନୁ ଏପର୍ଯ୍ୟନ୍ତ, ସେଇଟା ପ୍ରୋଟୋ ନାଗରେଲେ ଅଛି ନା ପ୍ରୋଟୋ ଓଡ଼ିଆରେ ଅଛି, ଆମେ ଯାଇ ତାକୁ ଦେଖିବୁ, ଦେଖିକି ଆମେ ବିଚାର କରିବୁ ଯେ ସେ ମନ୍ଦିର ମାନେ ପ୍ରକୃତ ନରସିଂହଦେବ ଚାରିଜଣ ନରସିଂହଦେବଙ୍କ ଭିତରୁ କିଏ ନିର୍ମାଣ କରିଥିଲେ, ସେ ଲିପି ଦେଖିକି ଆମେ ଲିପିତତ୍ତ୍ୱ ବିଭାଗକୁ ପଠାଇବୁ। ଆଉ ଏଇଟା ଗୋଟେ ଅତି ମାନେ ମାନେ ବିରଳ ଐତିହ୍ୟ ଯାହା କୁହନ୍ତି, ମାନେ ଆକୁ ଏହାର ନିହାତି ସଂରକ୍ଷଣ କରିବା ଦରକାର। ଆପଣ ଦେଖିବେ ଯେ ଲାଟେରାଇଟ୍ ଆଉ ଖଣ୍ଡଲାଇଟ୍ ମିଶାଇକି ଏ ମନ୍ଦିର ତ ନୁହେଁ, ଏଇଟା ଯେଉଁ ମାନେ ମଣ୍ଡପଟା ତିଆରି ହେଇଛି,
ଅଛି, ଲାଟ୍ରାଇଟ୍ ଅଛି, ଏସବୁ ଲୋକାଲି ମାନେ ସେଗୁଡ଼ା ଆସୁଛି। ଆପଣ ଦେଖିବେ ନରଣଗଡ଼ ଭୋଗପୁର ଏରିଆ, ଏଠି ଲୋକାଲି ହିଁ ଏ ପଥରର ପ୍ରାଚୁର୍ଯ୍ୟ ରହିଛି, ବିଭିନ୍ନ ମାନେ ଏସବୁ ଲୋକାଲି ଆକୁ ସେତେବେଳେ ଆଣିକି ସୁନ୍ଦର ଭାବରେ ତିଆରି ହେଇଛି। ଏ ଯେଉଁ ଗଜସିଂହ ସବୁ ଅଛି ଆଉ ଯେଉଁ ଏରୋଟିକ୍ସ ଯେଉଁଟା ମାନେ ମୈଥୁନ ମୂର୍ତ୍ତି ସବୁ ଅଛି, ସେସବୁ କୋଣାର୍କ ସହିତ ତୁଳନୀୟ। ତ ବହୁତ ଗୁଡ଼ାଏ ଆମେ କହିପାରିବା ଏଇଟା ଗଙ୍ଗ ସମର ଐତିହ୍ୟ, ଯେଉଁଟାକି ନିହାତି 600-700 ବର୍ଷ ତଳର ଐତିହ୍ୟ ଅତିକମ୍ରେ। ଏହାକୁ ଏ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭବ ଯେଉଁ ସବୁ ହୋଇଛି ତାକୁ ମିଶେଇକି ଏଇଟା ଗୋଟେ ଆମେ ପ୍ରୋଟେକ୍ଟେଡ୍ ସାଇଟ୍ର ଗୋଟେ ମାନେ ମାନ୍ୟତା ଦେବା ଦରକାର ସରକାର, ଆମେ ଏଇଟା ଆଶା କରୁଛୁ ସରକାରଙ୍କ ଠାରୁ। ଆମେ ତ ଆଲୋଚନା କରୁଥିଲେ ଆଉ ଭିଡ଼ିଓଗ୍ରାଫର ବି ବର୍ତ୍ତମାନ ବି ଦୃଶ୍ୟ ଦେଖୁଥିବେ, ଆମେ ସେଇ ଯେଉଁ ମଣ୍ଡପଟି ଅଛି ଯାହା ଲାଙ୍ଗୁଳା ନରସିଂହଦେବ ପିରିୟଡ଼ର ବୋଲି କହୁଛନ୍ତି, ଯାହା ସ୍ଥାନୀୟ ଲୋକ ବୋଧେ ବି ଏକଥାକୁ ଉପସ୍ଥାପନ କରୁଥିବେ, ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖୁଥିବେ କିଭଳି ଭାବେ ସୂକ୍ଷ୍ମ କାରୁକାର୍ଯ୍ୟରେ ଏ ମଣ୍ଡପଟିକୁ ନିର୍ମାଣ କରାଯାଇଛି, ମଣ୍ଡପଟି କିଭଳି ଭାବେ ରକ୍ଷଣାବେକ୍ଷଣ କରାଯିବ, ସେଥିପାଇଁ ଇଣ୍ଟାକ୍ ବି ଏହାକୁ ଗୁରୁତ୍ୱତ୍ୱ ଦେଇଛି, ଆଉ ପ୍ରତ୍ନତାତ୍ତ୍ୱିକ ବିଭାଗ କିଭଳି ଭାବେ ଏହା ଉପରେ ସଂରକ୍ଷଣ କରିବ, ଯେଭଳି ଭାବରେ ଏଠାରେ ସୂକ୍ଷ୍ମ କାରୁକାର୍ଯ୍ୟ ଲ୍ୟାଟେରାଇଟ୍ ଷ୍ଟୋନ୍ ଖଣ୍ଡଲାଇଟ୍ ଷ୍ଟୋନ୍ ମାନଙ୍କର ନିର୍ମାଣ କରାଯାଇଛି, ହାତୀ ଯେଉଁ ହାତୀ ଉପରେ ସିଂହର କଥା କୁହନ୍ତୁ, ଉପରେ ଆସି ରାଜା ବସୁଥିଲେ, ଯାହା କଳା ସଂସ୍କୃତି ପୁରୁଣା କଥା କହୁଛନ୍ତି, ସ୍ଥାନୀୟ ବାସିନ୍ଦା ସହ ଆଲୋଚନା କରିବା। ଆଜ୍ଞା, ମଣ୍ଡପଟି କ'ଣ, ଆପଣ ପିଲା ଆପଣ ଏ ଗାଁର, ଆପଣ ଆକୁ କେମିତି ଦେଖୁଛନ୍ତି? ସାର୍, ଏ ସାର୍ ମଣ୍ଡପଟି ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ରାଜା ଆସିକିରି ଏଠି ପହଞ୍ଚନ୍ତି ପବନ ଖାଇବା ପାଇଁକା, ତେଣୁ ହାତୀ ପିଠିରୁ ଓହ୍ଲେଇକି ଏଠି ବସନ୍ତି, ଆଉ କିଛି ସମୟ କାଟିକିରି ଏଠି ପ୍ରଜାମାନେ ସବୁ ତାଙ୍କର ଘୋଡ଼ା ଫୋଡ଼ା ବନ୍ଧାବନ୍ଧି କରନ୍ତି, ଏମିତି ବୁଲାବୁଲି କରି ଯାଆନ୍ତି। ଆ ଭିତରେ କ'ଣ ଅଛି ବୋଲି ସେ କଥା ବହୁତ ଲୋକ ତର୍ଜମା କରୁଛନ୍ତି, କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଆମେ ଦେଖୁଛୁ ଯେ ପିଲାଦିନୁ ଶୁଣି ଆସୁଛୁ ଏ ମଣ୍ଡପ ଏମିତି ଅଛି, ଗୁଡ଼ାଏ ଭାଙ୍ଗି ରୁଜି ଗଲାଣି, ଯଦି ସାର୍ ପ୍ରଶାସନଙ୍କର ଯଦି କିଛି ଦୟାଧର୍ମ ହେବ ସେକୁ ଟିକେ ପୁଣି ପୁନରୁଦ୍ଧାର କରାଯାଆନ୍ତା, ବହୁତ ଭଲ ହୁଅନ୍ତା ଆମ ଅଞ୍ଚଳ ପାଇଁ, ଟିକେ ଏଇଟା ମହତ୍ତ୍ୱମାନ କାମ। ନିଶ୍ଚିତ ଦେଖୁଥିଲେ ଆପଣ ଯେମିତି ସୂଚନା ଦେଉଥିଲେ ଉପରେ ଆସି ରାଜାମାନେ ପବନ ଖାଉଥିଲେ, କେମିତି ଦେଖୁଛୁ ତାକୁ ମଣ୍ଡପ? ବର୍ତ୍ତମାନ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆମେ ବାରମ୍ବାର ମଧ୍ୟ ମୁଁ ସରକାରଙ୍କୁ ଏହାକୁ ଅବଗତ କରାଇଛି, ଆର୍କୋଲୋଜିକାଲ ସର୍ଭେ ଅଫ୍ ଓଡ଼ିଶାକୁ ଅବଗତ କରିଛି, କଲଚର ଡିପାର୍ଟମେଣ୍ଟକୁ ଅବଗତ କରାଇଛି, ଏଣ୍ଟାକ୍କୁ ମଧ୍ୟ କହିଛି, ଏ ବିଷୟରେ ଆଲୋଚନା ବି କରିଛି। ବର୍ତ୍ତମାନ ଇଏ ହେଉଛି ଗୋଟେ ପବନଖିଆ ବେଦୀ ରାଜାଙ୍କର, ରାଜା ଯେତେବେଳେ ଆସନ୍ତି, ଆମର ଖୋର୍ଦ୍ଧାଗଡ଼ର ରାଜା, ପୁରୀ ରାଜା ହେଉଛନ୍ତି ଖୋର୍ଦ୍ଧାଗଡ଼ର ରାଜା, ସିଏ ଯେତେବେଳେ ଆସନ୍ତି ଏଠିକି ନରଣଗଡ଼ ଆସନ୍ତି, ନରଣଗଡ଼ଠି ରହିକି ଏଠି ସନ୍ଧ୍ୟାବେଳେ ଆସନ୍ତି ପବନ ଖାଇବା ପାଇଁ, ଏହା ନାଁ ହେଉଛି ପବନଖିଆ ବେଦୀ। ତେଣୁ ଏଥିରେ ଯେଉଁ ପ୍ରକାର କାରୁକାର୍ଯ୍ୟ ଅଛି କେବଳ ରାଜସିଂହାସନ ଭଳିଆ ଦେଖାଯାଉଛି, ତେଣୁ ୟାକୁ ପୁନରୁଦ୍ଧାର କରିକି ଯଦି ଆମର ଐତିହ୍ୟରେ ଏକ ସ୍ଥାପନା କରାଯାଆନ୍ତା ତାହେଲେ ଆମେ ଏ ଅଞ୍ଚଳବାସୀ ବହୁ ଉପକୃତ ହୁଅନ୍ତୁ, ଆଉ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରନ୍ତୁ। କିଭଳି ଭାବରେ ହେବ ଏହାର ରକ୍ଷଣାବେକ୍ଷଣ, ଏହାକୁ ସରକାର ତା ଦାୟିତ୍ୱ ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ। ଯେମିତି ଆମେ ତ ଗ୍ରାମବାସୀ ଆଲୋଚନା କରୁଥିଲେ, ସେ ପୂର୍ବରୁ ସଂସ୍କୃତି ବିଭାଗ କଥା କୁହନ୍ତୁ, ପ୍ରଶାସନ କଥା କୁହନ୍ତୁ, ସରକାରକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏଯାବତ୍ ସରକାର ଏ ଦିଗରେ ଦୃଷ୍ଟି ଦେଇନାହାନ୍ତି। ଆଜି ଇଣ୍ଟା ଘଟଣାସ୍ଥଳରେ ପହଞ୍ଚି ଆକୁ ତର୍ଜମା କରିଛି, ନିଶ୍ଚିତ ଏ ଦିଗରେ କିଭଳି ଭାବେ ଆକୁ ରକ୍ଷଣାବେକ୍ଷଣ କରାଯିବ, କିଭଳି ଆକୁ ପୁନରୁଜ୍ଜୀବିତ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର କଥା କୁହନ୍ତୁ, ପ୍ରତ୍ନତତ୍ତ୍ୱ ବିଭାଗ ଆଗକୁ ଆସିବା ନିହାତି ଦରକାର, କାରଣ ଇଏ ପୁରୁଣା ଐତିହ୍ୟ ପ୍ରାଚୀନ କଳା ସଂସ୍କୃତିକୁ ଏହା ଉଜ୍ଜୀବିତ କରି ରଖିପାରିବ। ଅପେକ୍ଷା ରହିବ କିମ୍ବା ରାଜ୍ୟ ସରକାର ଏ ଦିଗକୁ ଦୃଷ୍ଟି ଦେଇକି ଆକୁ କିଭଳି ଭାବେ ପୁନରୁଦ୍ଧାର କରିବେ, ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ଖୋର୍ଦ୍ଧାରୁ ବିଡ଼ନ ଦିଲୀପ ନାୟକଙ୍କ ସହ ସଂଗ୍ରାମ ହତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।